ସରକାର ଗରିବ ଲୋକମାନଙ୍କର ଘର ଭାଙ୍ଗୁଛି। ଯିଏ ସରକାରୀ ଜାଗାରେ ରହୁଛି, ତାଙ୍କର ଘର ଗୁଡ଼ା ଭାଙ୍ଗି ଦେଉଛି, ସେମାନଙ୍କୁ ଭଗାଇ ଦେଉଛି ଜାଗାରୁ। ଗଭର୍ଣ୍ଣମେଣ୍ଟ ଜାଗା କହିକରି ଘର ଭାଙ୍ଗି ଦେଉଛନ୍ତି, ଭଗାଇ ଦେଉଛନ୍ତି। ଲେକିନ୍ ମୋ ମୋ ମୋର ବି ଜାଗାରେ କିଛି ନାହିଁ। ମୋ ସରକାର ଘର, ଜମି ବାଡ଼ି କିଛି ନାହିଁ, ଘର ଦ୍ୱାର କିଛି ନାହିଁ। ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଥିଲୁ। ଲେକିନ୍ ଆମ ସରକାର, ଆମେ ଯେଉଁ ଆମ ଯେଉଁ ଜାଗା ଅଛି, ପଟ୍ଟା ଅଛି, ଯେଉଁ ଜାଗାର ପଟ୍ଟା ଅଛି, ସେଇ ଜାଗାର ଅଲଗା ଘର ଲୋକ, ଅଲଗା ଲୋକ ଗୁଡ଼ା ରହୁଛନ୍ତି। ଲେକିନ୍ ଆମେ ଇଏ ସରକାରୀ ଜାଗାରେ ଆମେ ରହୁଛୁଁ। ଲେକିନ୍ ଆମ ଜାଗାରେ ଦୁସରା ମାନେ ଘର କରିକି ରହୁଛନ୍ତି, ଆମ ପଟ୍ଟା ଜାଗାରେ। ଆଉ ସରକାରକୁ ଦେଖାଯାଉ ନାହିଁ। ତାଙ୍କ ଘର ଗୁଡ଼ା ଭାଙ୍ଗୁନାହିଁ, ଆମକୁ ଦେଉନାହିଁ ଆମର ଜାଗାକୁ। ଆମେ ତ ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଛୁଁ, ଆଉ ଆମ ଜାଗାରେ ସବୁ ଦୁସରା ମାନେ ଘର ଗୁଡ଼ା, ଦୁସରା ଲୋକ ଗୁଡ଼ା ରହୁଛନ୍ତି। ମୁଁ ବହୁତ ଲୋକମାନେ ଇଏ କମ୍ପ୍ଲେନ୍ କରିଛି, କଲେକ୍ଟରକୁ ବି ରିପୋର୍ଟ ଦେଇଛି, ତହସିଲକୁ ବି ରିପୋର୍ଟ ଦେଇଛି, ଆର୍ I ସବୁ ସେମାନେ ରିପୋର୍ଟ ଦେଇଛି। ଫିର୍ ବି ସେମାନେ କିଛି କାମ ଫାମ କରୁନାହାନ୍ତି। ଆମ ପାଖରେ ସବୁ ଅଛି କାଗଜପତ୍ର ଆମ ଜମି ଜାଗାର। ଯେଉଁ ଲୋକ ଆମ ଜାଗାରେ ରହୁଛନ୍ତି, ତ କାଗଜପତ୍ର, ଜମି ଜାଗାର କାଗଜପତ୍ର ସବୁ କିଛି ମୋ ପାଖରେ ଅଛି ଆଉ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ତହସିଲ ଅଫିସର ରିପୋର୍ଟ ବନାଇଛନ୍ତି କି ତୁମ ଜେଜେ ବାପାର ଜାଗା ଜମି ଅଛି ବୋଲି। ଆଉ ଏଇଟା ଦେଖନ୍ତୁ, ଆମ ଜାଗା ଅଛି। ଏଇଟା ତହସିଲ ଅଫିସର ରିପୋର୍ଟ ଦେଖନ୍ତୁ। ଏଇଟା ତହସିଲଦାର ଲଉଣୀପଡ଼ା, ଦେଖିଲ, ତାର ରିପୋର୍ଟ ବନାଇଛନ୍ତି। ଇଏ ଦେଖ, ଏଇଟା ଗୋଟେ ବାହାର କରିଛନ୍ତି ରିପୋର୍ଟ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ତୁମ ସିଗ୍ନେଚର ଫିଗ୍ନେଚର ମାରିକି ସବୁ ସବୁ ଓକେ କରିକରି, ସବୁ ଅରିଜିନାଲ୍ ପେପର୍। ଏଇଟା ଦେଖନ୍ତୁ, ଏଇଟା ସବୁ ବାହାର କରିଛନ୍ତି କି ତୁମ ଜାଗା ଅଛି ଆଉ କହି 15 ଡିସମିଲ୍ ଜାଗା ଅଛି ବୋଲିକି ପେପର୍ ବାହାର କରି କଲେକ୍ଟରକୁ ପୁରା ପଠେଇ ସାରିଛନ୍ତି ରିପୋର୍ଟ ତହସିଲ ବାଲା। ଆଉ ଆଉ ବି ଦେଖେଇ ଦେଉଛି। ଏଇ ଦେଖ, ଏଇ ଜାଗାର ପଟ୍ଟା, ଏଇ ଜାଗାର ଆମ ପଟ୍ଟା ଦେଖନ୍ତୁ। ମୋ ଜେଜେ ବାପାର ପଟ୍ଟା ଅଛି, ନାଁ ଅଛି। ଏଇଟା ପଟ୍ଟା ମୋ ସେଇ ଜାଗାର, ଏଇଟା ପଟ୍ଟା ବି ଅଛି। ଏଇଟା ଏଇଟା ମାଜିଷ୍ଟର, କୋର୍ଟ ମାଜିଷ୍ଟର ପେପର୍ ବି ଅଛି। ଦେଖନ୍ତୁ, ପେପର୍ ବି ବନେଇଛି ଆମ ଜାଗା ଅଛି ବୋଲି। ସବୁ କିଛି ଅଛି ଦେଖନ୍ତୁ। ଏଇଟା ସେଇ ଆମ ଜାଗାର ମାଲଗୁଜାରୀ ରସିଦ। ତାପରେ ଏ ସେଇ ଜାଗାର ଏଟା ଦେଖନ୍ତୁ ମାପ୍, ସବୁ କିଛି ଅଛି। ଏ ଦେଖନ୍ତୁ, ଇଏ ଇଏ ପଟ୍ଟା, ଇଏ ଦେଖନ୍ତୁ, ସବୁ କିଛି ରିପୋର୍ଟ ରଖିଛି, ସବୁ ସବୁ ଅରିଜିନାଲ୍ ପେପର୍ ଦେଖନ୍ତୁ। ଫିର୍ ବି ତହସିଲଦାର କିଛି କରୁନାହିଁ। ତହସିଲଦାରକୁ ଗଲେ କହୁଛି ଯେ ଆର୍ ଆଇକୁ ଯାଅ, ଆର୍ ଆଇକୁ ସବୁ କିଛି କରିକି ଦେବା କହୁଛି। ଆର୍ ତହସିଲଦାର ବି ଶୁଣୁନାହିଁ। ଆର୍ I କହୁଛି, ଆର୍ ଆର୍ ଆଇକୁ ବି ଗଲେ କହୁଛି, ତୁମେ ତୁମ ଜାଗା ତୁମେ ହିଁ ମାଗ, ଆମେ କିଛି କରିପାରିବୁ ନାହିଁ କହୁଛି। ତ ଆର୍ I ନକରି କରି କର ଫାଇଦା? ତୁମେ ନିଜ କାମ ନିଜେ କରିବ ନାହିଁ, ନିଜ ଡ୍ୟୁଟି ନିଜେ କରିବ ନା, କିଏ କରିବ? ଆର୍ I କହୁଛି, ତୁମେ ନିଜେ ତୁମ ଜାଗା ତୁମେ ମାଗବ। ହେଲେ ଆମେ ସରକାରୀ ଜାଗାରେ ଆମେ କେତେ ବର୍ଷ ତକ ରହିମୁ? ଏବେ ତ ଆମକୁ ସରକାରୀ ଏବେ ରହିବାକୁ ଦେବା ନାହିଁ। ସେଇ ଜାଗାରେ ଆମକୁ ପଟ୍ଟା ବି ହେବ ନାହିଁ କହିନା। ସରକାରୀ ଜାଗା ଆମ ଜମି ବାବା, ଜମି ବାଡ଼ି ଆଉ କିଛି ନାହିଁ। ଆଉ ଯେଉଁ ଜାଗାରେ ଆମ ଆମ ଯେଉଁ ଜାଗାରେ ରହୁଛନ୍ତି, ସେମାନେ ତାଙ୍କ ସେଇ ଯେଉଁ ଫ୍ରି ମାନେ ରହୁଛନ୍ତି। ଆମ ଜାଗାରେ ଅଲଗା ଲୋକ ଗୁଡ଼ା ରହୁଛନ୍ତି। ଆମ ସେମାନଙ୍କୁ ଛାଡ଼ କହିନୁ, ସେମାନେ ବି ଆମେ ଛାଡ଼ିମୁନି କହିନେ। ଯେଉଁମାନେ ରହୁଛନ୍ତି ଆମ ଜାଗାରେ, ଆମେ କେଉଁଠି ରହିମୁ? ଆମେ ଛୁଆ ପିଲାକୁ, ଛୋଟ ଛୁଆକୁ ନେଇକରି କେତେ ଆମେ ଭଡ଼ା ଘରେ ଆମେ ରହୁଥିମୁ? ଆମ ଘରଟା ବି ଭାଙ୍ଗି ଯାଇଛି। ମାଟି ଘର ଥିଲା ଛୋଟଟା, ସେଇଟା ବି ଭାଙ୍ଗି ଯାଇଛି। ଆଉ 8-9 ବର୍ଷ ହେଲାଣି ଭଡ଼ା ଘରେ ହିଁ ରହୁଛୁ। କେତେ ବର୍ଷ ତକ ଆମ ଛୁଆକୁ ବୁଲେଇ ବୁଲେଇ ଭଡ଼ା ଘରେ ରଖୁଥିବି? ଦେଖନ୍ତୁ, ଆଉ ଏଇ ଭିଡ଼ିଓଟା ସେୟାର କରିବେ ବହୁତ ମାତ୍ରାରେ ଆଉ ସରକାର ପାଖକୁ ପଠେଇଦେବେ ଭିଡ଼ିଓଟା। ଗରିବମାନଙ୍କୁ କ'ଣ କିଛି କାମ କରୁନାହାନ୍ତି। ଖାଲି ଯେଉଁ ପଇସା ବାଲା, ବଡ଼ ବଡ଼ିଆ ଘର, ଯିଏ ପଇସା ଦେଲେ ତାର ହିଁ କାମ କରୁଛନ୍ତି। ଗରିବମାନଙ୍କର କିଛି କାମ କରୁନାହାନ୍ତି। ମୁଁ ବହୁତ ରିପୋର୍ଟ ଦେଇ ସାରିଲିଣି, କିଛି କାମ କରୁନାହାନ୍ତି। ଏବେ ଆମେ କେଉଁଠି କେତେ ଦିନ ଆମେ ସରକାରୀ ଜାଗା ଆମେ ରହିବୁ? ସରକାରୀ ଜାଗା ତ ରହିବାକୁ ଦେବାର ନାହିଁ। ଆଉ ଆମ ଯେଉଁ ଜାଗାର କାଗଜପତ୍ର ଅଛି, ସେଇ ଜାଗାରେ ଅଲଗା ଗୁଡ଼ା ଲୋକ ଗୁଡ଼ା ରହୁଛନ୍ତି। ଛାଡ଼ କଲେ ଛାଡ଼ୁନାହାନ୍ତି। ଆର୍ I ବି ଶୁଣୁନାହାନ୍ତି, ତହସିଲଦାର ବି ଶୁଣୁନାହାନ୍ତି। ଆଉ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରିବେ, ସରକାର ଉପରକୁ ପଠାଇଦେବେ। ବାସ୍, ରଖୁଛି।